गुड मर्णिङ ओडा आज एप्रि षो तारिक रबिर टी गुरुत्वपूर्ण न्यूज उपर आसन्तु नजर पकइबर वान् स्वराष्ट्र ऐतिहासिक निष्पत्ति आंचलिक भाषा हेर्नु कनेस्टबल भर्ति ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ଐତିହାସିକ ନିଷ୍ପତ୍ତିକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସିଏ ପିଏଫ୍ଙ୍କ ପାଇଁ ହିନ୍ଦୀ ଓ ଇଂରାଜୀ ବ୍ୟତୀତ ଅନ୍ୟ ତେରଟି ଆଞ୍ଚଳିକ ଭାଷାରେ କନେଷ୍ଟବଳ ପରୀକ୍ଷା ଆୟୋଜନ କରିବାକୁ ମଞ୍ଜୁରୀ ପ୍ରଦାନ କରିଛି ଏହି ନିଷ୍ପତ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନେତୃତ୍ୱରେ ସିଏ ପି ଏଫ୍ରେ ସ୍ଥାନୀୟ ଯୁବକଙ୍କ ଯୋଗଦାନକୁ ବଢ଼ାଇବା ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଲାଗି କୁହାଯାଇଛି ଏହି ନିଷ୍ପତ୍ତି ଅନୁଯାୟୀ ପ୍ରଶ୍ନପତ୍ର ହିନ୍ଦୀ ଓ ଇଂରାଜୀ ବ୍ୟତୀତ ଆସାମିଆ ବେଙ୍ଗଲୀ ଗୁଜୁରାଟୀ ମରାଠୀ ମାଲାମ୍ କନ୍ନଡ଼ ତାମିଲନାଡ଼ୁ ତେଲୁଗୁ ଓଡ଼ିଆ ଉର୍ଦ୍ଦୁ ପଞ୍ଜାବୀ ମଣିପୁରୀ ଓ କୋଙ୍କଣୀରେ ପ୍ରସ୍ତୁତ କରାଯିବ ଏହି ଅନୁଯାୟୀ ଲକ୍ଷ ଲକ୍ଷ ପ୍ରାର୍ଥୀ ସେମାନଙ୍କ ମାତୃଭାଷାରେ ପରୀକ୍ଷା ଦେଇପାରିବେ ଓ ସେମାନଙ୍କ ଚୟନର ସମ୍ଭାବନା ବି ବଢ଼ିବ ନମ୍ବର ଟୁ ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା ସୂଚନା ମୁତାବକ ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛେ ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବେସାଟ୍ ପ୍ରେରଣ କରାଯିବ ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି ଏଥିସହିତ ଜଳବାୟୁ ପରିବର୍ତ୍ତନ କୃଷି ଓ ପରିବେଶର ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାର୍ଯ୍ୟ କରିବ ଆଗାମୀ ଦିନରେ ମହାକାଶ ବିଜ୍ଞାନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ ନମ୍ବର ଥ୍ରୀ ସମ୍ବଲପୁରରେ ଅଡ଼ଚାଳିଶ ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ବଢ଼ିଲା ଅବଦ୍ଧି ସମ୍ବଲପୁରରେ ବନ୍ଦ ଥିବା ଇଣ୍ଟରନେଟ୍ ସେବା ଅବଦ୍ଧିକୁ ପୁଣି ବଢ଼ାଇ ଦିଆଯାଇଛି ଆସନ୍ତା ସତର ତାରିଖ ଦିନ ଦଶଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ଇଣ୍ଟରନେଟ୍ ସେବା ବନ୍ଦ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଜିଲ୍ଲାରେ ଲାଗି ରହିଥିବା ଉତ୍ତେଜନା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ଗତ ତେର ତାରିଖରେ ସମ୍ବଲପୁରରେ ଅଡ଼ଚାଳିଶ ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା परिस्थिती धीरे धीर अनायत पुणी इंटरनेट सेवा अवधी वृद्धी कर ଅପରପକ୍ଷରେ ସମ୍ବଲପୁର ସହରରେ କର୍ଫ୍ୟୁ ଲାଗୁ ହୋଇଛି ମଧ୍ୟରାତ୍ରି ବାରଟାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ ନମ୍ବର ଫୋର୍ ସ୍ପେସ୍ ଷ୍ଟେସନରେ ଚାଷ କରାଯାଇଥିବା ଟମାଟୋ ପୃଥିବୀ ମୁହାଁ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଘୋଷଣା କରିଛି ମହାକାଶରେ ଥିବା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରେ ଚାଷ ହୋଇଥିବା ଟମାଟୋ ଏପ୍ରିଲ ପନ୍ଦରରେ ସ୍ପେସ୍ଏକ୍ସର ଏକ କାର୍ଗୋ ମହାକାଶ ଯାନ ସିଆର୍ଏସ୍ ସତିଶ ମାଧ୍ୟମରେ ପୃଥିବୀକୁ ଫେରିବ এই মহশ যান প্ৰায় দুই হাজাৰ কিলোগ্ৰাম সামগ্ৰী আৰু বৈজ্ঞানিক পৰীক্ষণ উপকৰণ আনিব চি আৰ এছ সতৈশ আই এশটা ପଇଁଚାଳିଶ ଅର୍ଥାତ୍ ଭାରତୀୟ ସମୟ ରାତି ଆଠଟା ପନ୍ଦରରେ ପୃଥିବୀ ମୁହାଁ ହେବ ନାସା କହିଛି ଏହାର ଲାଇଭ୍ କଭରେଜ୍ ମଧ୍ୟ ଦେଖିବାକୁ ମିଳିବ ନାସା ଏକ ବ୍ଲଗ୍ ପୋଷ୍ଟରେ କହିଛି ମହାକାଶଚାରୀମାନେ ପୃଥିବୀର କକ୍ଷପଥରେ ଆଇଏସ୍ଏସ୍ ଉପରେ ଥିବା ଏକ ଛୋଟ ସବୁଜ ଗୃହରେ ଏହି ପ୍ରକାରର ଟମାଟୋ ଚାଷ କରିଥିଲେ ନମ୍ବର ଫାଇଭ୍ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେଲା ଅସଦ୍ଙ୍କ ଅନ୍ତିମ ସଂସ୍କାର ଏନ୍କାଉଣ୍ଟରରେ ମୃତ୍ୟୁ ହୋଇଥିବା ମାଫିଆ ଡନ୍ ଅତିକ୍ ଅହମ୍ମଦଙ୍କ ପୁଅ ଅସଦ ଅହମ୍ମଦଙ୍କର ପ୍ରୟାଗରାଜର ଅନ୍ତିମ ସଂସ୍କାର କରାଯାଇଛି ଅସଦ୍ଙ୍କୁ ପ୍ରୟାଗରାଜର କସାରି ମଶାରୀ କବରସ୍ଥାନରେ ସଫୁର୍ଦ୍ ଏ ଖାକ୍ କରାଯାଇଛି ଅନ୍ତିମ ସଂସ୍କାରରେ ପଚିଶରୁ ତିରିଶ ଜଣ ସାମିଲ ହୋଇଥିଲେ ଏହି ସମୟରେ ତାଙ୍କ ବୁଆଙ୍କ ସହ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଅସଦଙ୍କର ସଫୁର୍ଦ୍ ଏ ଖାକ୍ କରାଯାଇଛି ଏହି ସମୟରେ ଡ୍ରୋନ୍ ସାହାଯ୍ୟରେ ସୁରକ୍ଷା ଉପରେ ନଜର ରଖାଯାଇଥିଲା

ପୁଲିସ କହିଛି ନମ୍ବର ସେଭେନ କ୍ଷେପଣାସ୍ତ୍ର ପରୀକ୍ଷା କଲା ଚାଇନା ଚାଇନା ଏକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଚାଇନା ଅଞ୍ଚଳରେ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଅପରେସନ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ହାସଲ କରାଯାଇଥିଲା ଏହି ପରୀକ୍ଷା ବିଷୟରେ ମନ୍ତ୍ରାଳୟ ଅଧିକ ସୂଚନା ଦେଇନାହିଁ ଚାଇନା କହିଛି ଏହି ପରୀକ୍ଷା ପ୍ରକୃତିର ପ୍ରତିରକ୍ଷା ଏବଂ କୌଣସି ଦେଶ ବିରୋଧରେ ନୁହେଁ

ପଡ଼ିବ ବିଶ୍ୱବ୍ୟାଙ୍କ କିପରି ବ୍ୟବହାରିକ ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିପାରିବ ଶୀର୍ଷକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏହି କାର୍ଯ୍ୟକ୍ରମରେ ପିଏମ୍ ମୋଦି ଭର୍ଚୁଆଲ୍ ମୋଡ଼୍ରେ ସାମିଲ ହୋଇଥିଲେ কাৰ্যক্ৰমকধিত কৰি প্ৰধানমন্ত্ৰী কৈছিল যে জলবায়ু পৰিৱৰ্তনৰ মুকাবিলাৰ সবুঠু শক্তিশালী উপায়গুডিকোটি হেৰি ব্যৱহাৰিক পৰিৱৰ্তন যা নিজৰ আৰম্ভ কৰা দৰকাৰ প্ৰধানমন্ত্ৰী নিজ অভিভাষণে কৈছে জলবায়ু পৰিৱৰ্তনৰ মুকাবিলা কেৱল কনফাৰেন্স টেবুল পাৰিব নাই এয়া প্ৰতী ঘৰৰ ডিনৰ টেবুল ল'ব পাৰিব যেতিবাৰে কোনো বিচাৰ আলোচনা টেবুল ডিনৰ টেবুল যায় পহঁচি থাকে তেবেক জন আন্দোলন হৈ থাকে ନମ୍ବର ନାଇନ୍ ଶାନ୍ତି ପ୍ରାର୍ଥନାରେ ଗୁଟ୍ରେସ୍ଙ୍କ ସହ ସାମିଲ ହେଲେ ଅନେକ ଧର୍ମର ନେତା ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଯୁଦ୍ଧ ଓ ରାଜନୈତିକ ଧ୍ରୁବୀକରଣ ଦ୍ୱାରା ବିଚ୍ଛିନ୍ନ ହେଉଥିବା ବିଶ୍ୱ ପାଇଁ ଏକତାର ଆହ୍ବାନ କରିଛନ୍ତି ମିଳିତ ଜାତିସଂଘ କହିଛି ଯେ ହିନ୍ଦୁ ଧର୍ମ ଓ ଶିଖ୍ ଧର୍ମ ସହିତ ଅନେକ ଧର୍ମର ନେତାମାନେ ଆମର ସବୁଠାରୁ ମୂଲ୍ୟବାନ ଲକ୍ଷ୍ୟ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ ଗୁଟରେସ୍ କହିଛନ୍ତି ଏଠାରେ ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟାଳୟରେ ଭିଜିଟର୍ସ ପ୍ଲାଜାରେ ପ୍ରତିଷ୍ଠିତ ନଡେସ୍ଗମ୍ ମୂର୍ତ୍ତିକଳା ସାମ୍ନାରେ ରମଜାନର ଶେଷ ଶୁକ୍ରବାର ଏକ ବିଶେଷ ମୁହୂର୍ତ୍ତରେ ସଭା ହୋଇଛି ନମ୍ବର ଟେନ୍ ବିଚାରାଧୀନ କଏଦୀଙ୍କ ପୋଷାକ ଓହ୍ଲାଇ ତଲାସୀ ନେବା ଅଧିକାର ଉଲ୍ଲଂଘନ କହିଲେ କୋର୍ଟ ମୁମ୍ବାଇ ଏକ ସ୍ୱତନ୍ତ୍ର ଅଦାଲତ କହିଛନ୍ତି ବିଚାରାଧୀନ କଏଦୀଙ୍କ ପୋଷାକ ଓହ୍ଲାଇ ତଲାସୀ ନେବା ଅଧିକାର ଉଲ୍ଲଂଘନ এয়া কৈদীৰ মৌলিক অধিকাৰ উলংঘন বুলি কোৰ্ট বন্দীমানকৰ তলীপাই স্কানৰ আৰু বৈষয়িক উপকৰণ ব্যৱহাৰ কৰিব জেল কৰ্তৃপক্ষ নিৰ্দেশ দি উৈশ তেয় মুম্বাই বিস্ফোৰণেৰে অভিযুক্ত অহ্মদ কমল শেখ বিচাৰধীন কয়দী পোষাক ওলাই তলাশী নেবা বিৰোধী এক পিটন দাখল কৰিছিল মহাৰাষ্ট্ৰ কণ্ট্ৰোল অফ অৰ্গানাইজড ক্ৰাইম আক্টৰ বিশেষ বিচাৰপতি বিডিছেকে এই নিৰ্দেশ দিছিল নম্বর ইলেভেন সম্পূর্ণ মোবাইল টাওয়ার চোরী কলে চোর বিহার মুজাফরপুরে চোর মান অদ্ভুত কার্য সামনা আসিছে এ যে কী হবে আশ্চর্য চোরমানে তেম চোর প্রথম ঘটনা নু পূর্ণ এভি ঘটনা ঘটিছে চোর মানে एक मोबाईल टावार चोरी करी जे टावार अनेक करुन जतब्ळे लोकांनी देखील सठे पहचले पूर टावार निखोज होईल यापे पोलीस स्टेशनने एक ममला रुजू होता टावार्र मूल्य प्राय चारशमिक पाच लक्ष टाकली नंबर टुएल करी भूल कहले फिस ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିଶ ଶନିବାର ଏଠାରେ ଏକ କୋର୍ଟରେ ହାଜର ହୋଇଥିଲେ ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଥିଲା ସେ ତାଙ୍କ ଦୁଇ ହଜାର ଚଉଦ ନିର୍ବାଚନ ସତ୍ୟ ପାଠରେ ଅପରାଧିକ ମାମଲା ସମ୍ପର୍କରେ प्रकाश कर ना फडणवीस कोर्टे अभिगा अस्विकार करध प्रक्रिया सि आर पिसी रारा तिनश तेर अनुयी फडणवीस बृत्ती लिखित आकारे रेकर्ड करून भूल कि नाही नंबर थर्टिन केजरीवाल को टार्गेट कले आईन मंत्री किरेन रिजिजू દિલ્હી મુખ્યમંત્રી અને આમ આદમી મુખ્ય અરવિંદ કેજરીવાલં નીતિ સમન જારી કરી છે ગિરફ આમ આદમી પાર્ટી તમે સબુ પક્ષરૂ બયાનબાજી જારી રહી છે એ ભીતરે કેન્દ્ર મંત્રી કિરેન રીજી કેજરીવાલં ટાર્ગેટ કરી ટ્વિટ કરી લેખીએ જી કોર્ટ આપણ કોર્ટ ନମ୍ବର ଫର୍ଟିନ୍ ଏପ୍ରିଲ ସତରରେ ଦିଲ୍ଲୀ ବିଧାନସଭାରେ ବିଶେଷ ଅଧିବେଶନ ଦିଲ୍ଲୀ ବିଧାନସଭାରେ ସତର ଏପ୍ରିଲକୁ ଦିନିକିଆ ବିଶେଷ ଅଧିବେଶନ ଡକାଯାଇଛି ଏ ବିଶେଷ ଅଧିବେଶନ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଡକାଯାଇଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ପକ୍ଷରୁ ସମନ୍ ମିଳିବା ପରେ ଏହି ବିଶେଷ ଅଧିବେଶନ ଡକାଯାଇଛି ସୂଚନାଯୋଗ୍ୟ ଆମ୍ ଆଦ୍ମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଷୋହଳ ଏପ୍ରିଲ ସକାଳ ଏଗାରଟାରେ ହାଜର ହେବାକୁ ସିବିଆଇ ନୋଟିସ୍ ଦେଇଛି এহার গোটিয়ে দিন পরে অর্থাৎ সোমবার সতের এপ্রিলে দিল্লি বিধানসভার বিশেষ অধিবেশন ডকা যাইছে নম্বর ফিফটিন কর্ণাটক নির্বাচন তৃতীয় তালিকার কংগ্রেস জারি কলা তেয়াশ প্রার্থী না কর্ণাটক বিধানসভা নির্বাচন তেয়াশ প্রার্থী তৃতীয় তালিকা কংগ্রেস জারি করেছে

लोकसभा निर्वाचनले वामपन्थी दल सह ডা হব বাম দলক সমৰ্থন কৰাৰ লোক জে ডি এছ সমৰ্থন কৰিবাালুৰুৰে খবৰদা সৈতে কথা বাৰ্তা বেলেগ এচ ডি দেৱগৌা এই বামপন্থী দলক সমৰ্থন কৰি এই উপায়ৰ অনুকম্পা দেখাইছিল বুলি ৰাজনৈতিক সমীক্ষক মত পোষণ কৰি ছয় মচহাৰে যে হঠাৎ দেৱগৌা দেশৰ একাদশ প্ৰধানমন্ত্ৰী হৈছিল সেইবাবে বিষয়ে চিন্তা কৰি নহয় যেতিবাৰে অটল বিহাৰী বাজপেয়ী চৰকাৰৰ পতন হ'ল

କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପ୍ରଧାନମନ୍ତ୍ରୀ ପଦ ପାଇଲେ ଜ୍ୟୋତିର୍ବାସୁ ହିଁ ଦେବଗୌଡ଼ାଙ୍କ ନାମ ପ୍ରସ୍ତାବ ଦେଇଥିଲେ ନମ୍ବର ସେଭେଣ୍ଟିନ୍ ପୁଣି ବଢ଼ିବ ପେଟ୍ରୋଲ ଦର ପାକିସ୍ତାନରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଲୋକଙ୍କ ଉପରେ ଭାର ବଢ଼ିବାକୁ ଯାଉଛି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାର ଆସନ୍ତା ଦୁଇ ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା ଦଶରୁ ଚଉଦ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି ଏନେଇ ଶନିବାର ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ହେତୁ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ବଢ଼ିପାରେ পেট্রোলর বর্তমান এক্স ডিপো মূল্য লিটর পিছা দুইশ টাকা যা লিটর পিছা দুইশ সাত সাথে টাকা কু বৃদ্ধি করা নম্বর এইটিন ঈদ উল ফিতর পরে শান্তিপূর্ণ বিরোধ প্রদর্শন করবে ইম্রান পাকান তেহরিকি ইনসাফ পিটিআই অধ্যক্ষ ইম্ৰান খান ইউ উল ফিতৰ দেশৰে শান্তিপূৰ্ণ বিৰোধ প্ৰদৰ্শন কৰিব ঘোষণা কৰি যায়ী ইম্ৰান পি ী আৰু সমৰ্থক সম্বোধিত কৰি উল ফিতৰ পিটিআই বিৰোধে আয়োজন কৰিব সতাইশ পিটিআই নেতা আৰু শ্ৰমিক কটকনা আৰম্ভ কৰিব যোজনা কৰিনাৰ দুই গ্ৰুপ মধ্য লাগিছে যুদ্ধ সুদানে থকা ভাৰতীয় ঘৰে ৰূপৰ্শ দেমাৰ ভৰিদানে স্থিতি জটিল ଜଟିଳ ରହିଛି ସେନା ଯବାନ ଦୁଇ ଗ୍ରୁପ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି ଗୁଳିଗୁଳା ଫୁଟୁଥିବାରୁ ସୁଦାନରେ ରହୁଥିବା ଭାରତୀୟଙ୍କୁ ସତର୍କ କରାଯାଇଛି ସୁଦାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଶନିବାର ଏକ ଟ୍ୱିଟ୍ କରି ସତର୍କ କରାଯାଇଛି आर्मी ओ पारामटरी फोर्से युद्ध चाहिँ समस्तको घर भित्र रह नम्बर ट्वेन्टी भारतीय स्ट अथरियुक्ति भारतीय स्ट अथरी अफ इंडिया लिमिटेड अनेक पद पदप नियुक्ति विज्ञापन बाहेछ प्रार्थीको ट्रेड आप्रेन्टिसिप् पदले नियुक्ति दिव्र मास एघार तारिखहरू अनल आवेदन प्रक्रिया आरंभ आरम्भ अनतिस तारिक समाप्त हो ଚଳିତ ମାସ ଏକ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଅଠରରୁ ଅଠେଇଶ ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ ଏସ୍ସି ଏସ୍ଟି ଓ ବି ସି ପିଡବ୍ଲ୍ୟୁ ଡି ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ କୋହଳ ନିୟମ ଭାରତ ସରକାରଙ୍କ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ ବର୍ଣ୍ଣପୁର ଷ୍ଟିଲ୍ ପ୍ଲାଣ୍ଟରେ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ প্ৰাৰ্থী জনে ভাৰতীয় নাগৰিক হোৱাচ যে কোনো চৰকাৰী স্বীকৃতিপ্ৰাপ্ত শিক্ষানুষ্ঠানুৰু কোডি আই টি আই পাছ কৰি থকা আৱশ্যক প্ৰাৰ্থীক ইলেক্ট্ৰিচন ফিটৰ ৰেগৰ টৰ্ণৰ মেচিনিষ্ট ৱেল্ডৰ কম্প্যুটৰ আই চি টি এছম প্লম্বৰ আদি ট্ৰেড্ৰে নিযুক্ত দিয়া যাব অধিক বিবৰণী পাই অফিচিয়েল ৱেবছাইটাইট ডব্লু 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 ডট সে ডট চি ডট ইনৰে ଲଗ୍ଇନ୍ କରନ୍ତୁ ନମ୍ବର ଟ୍ୱେଣ୍ଟି ୱାନ୍ ଉତ୍ତର କୋରିଆର ଶକ୍ତିଶାଳୀ ମିଶାଇଲ୍ ଟେଷ୍ଟ ହସୁଛନ୍ତି ତାନାସାହି ଉତ୍ତର କୋରିଆର ମିଶାଇଲ ପରୀକ୍ଷା ଭୟରେ ଆମେରିକା ଦକ୍ଷିଣ କୋରିଆ ଜାପାନ ତାନାସାହି ମିଶାଇଲ୍ ପରୀକ୍ଷା ଦେଖି ସୈନ୍ୟ ଅଭ୍ୟାସକୁ ବନ୍ଦ କରିଦେଲେ ତ୍ରିରାଷ୍ଟ୍ର ମିଶାଇଲ ପରୀକ୍ଷା ବେଳର ଫଟୋ ସାମ୍ନାକୁ ଆସିଛି ଯେଉଁଥିରେ କିମ୍ଜଙ୍ଗ୍ ଉନ୍ ଓ ତାଙ୍କର ପରିବାର ମିଶାଇଲ ପରୀକ୍ଷା ବେଳେ ହସୁଥିବାର ନଜର ଆସିଛନ୍ତି ଏପ୍ରିଲ ତିନି ତାରିଖରେ ଉତ୍ତର କୋରିଆର ତାନାସାହି ଶାସକ କିମ୍ଜଙ୍ଗ୍ ଉନ୍ ଏକ ମିଶାଇଲ ପରୀକ୍ଷଣ କରିଥିଲେ ୱାସଙ୍ଗ ଅଠର ନାମକ ଏକ ମିଶାଇଲ୍ ପରୀକ୍ଷଣ ହୋଇଥିଲା ଯାହା ଏକ ନୂଆ ଡିଜାଇନ୍ର ମିଶାଇଲ୍ ନମ୍ବର ଟ୍ୱେଣ୍ଟି ଟୁ ସୁନା ଦାମ୍ ରେକର୍ଡ଼ ଏକଷଠି ହଜାର ସାତଶହ ଅଶୀ ଟଙ୍କା ସୁନାର ଦଶ ଗ୍ରାମ ପିଛା ଦାମ୍ ଚାରିଶହ ଅଶୀ ଟଙ୍କା ବୃଦ୍ଧି ପାଇ ଏକଷଠି ହଜାର ସାତଶହ ଅଶୀ ଟଙ୍କା ହୋଇଯାଇଛି ଏହା ହେଉଛି ସୁନାର ସର୍ବକାଳୀନ ରେକର୍ଡ଼ ସ୍ତର पूर्वरु एई स्तर रे सुना को केबे देखिबा को मिलि नथिला रूपा दाम मध्य केजी पिछा 410 टंका वृद्धि पाई 77580 टंका होईचे एचडीएफसी सिक्युरिटीज रो वरिष्ठ एनालिस्ट सोमिल गांधी कहिसंती जे दिल्ली रे स्पॉट सुना दाम 61780 टंका होईचे ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ୍ ଦୁଇ ହଜାର ଏକଚାଳିଶ ଡଲାର ହୋଇଥିବା ବେଳେ ରୂପାଦାମ୍ ଆଉନ୍ସ ପିଛା ପଚିଶ ଦଶମିକ ଆଠ ଆଠ ଡଲାର ହୋଇଛି ନମ୍ବର ଟ୍ୱେଣ୍ଟି ଥ୍ରୀ କ୍ରିପ୍ଟୋ ନିୟନ୍ତ୍ରଣ ପ୍ରସ୍ତାବକୁ ଜି କୋଡ଼ିଏର ସମର୍ଥନ କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ଲାଗି ରହିଥିବା ପ୍ରସ୍ତାବ ଉପରେ ଜି କୋଡ଼ିଏ ରାଷ୍ଟ୍ରଗୁଡ଼ିକ ରାଜି ହୋଇଛନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଏହି ଡିଜିଟାଲ୍ ମୁଦ୍ରାକୁ ନିୟନ୍ତ୍ରଣରେ ରଖିବା ଲାଗି ବିଶ୍ୱବ୍ୟାପୀ ସବୁ ଦେଶର ସମନ୍ୱୟରେ ଆଇନ ପ୍ରସ୍ତୁତ ହେବାର ଆବଶ୍ୟକତାକୁ ମଧ୍ୟ ସେମାନେ ଭଲ ଭାବେ ବୁଝିଛନ୍ତି

বাংা এম চিন্নাস্বামী ষ্টাডিয়মে খেল যায় আই পি এল দুহাৰ তেইছৰ এক মাচ্ৰে দিল্লীকু তেই ৰন হৰাইদেচিছে বাংলৰ এই মাচ্ৰে দিল্লী আগৰে শহে পঁচত্তৰী ৰনৰ বিজয় লক্ষ্য ৰৈ এই দল কোডি অভৰৰে ন ৱিকেট হৰাই শহে একান ৰপাৰি দল পক্ষ মনীশ পাণ্ডে পচাশ ৰন কৰিন্ৰিজ নোচি তেইছ ৰন্ অক্ষৰ পটেল ଏକୋଇଶ ରନ୍ କରିଥିଲେ କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଥିଲେ ଦଳର ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ହୋଇଛି ସେ ମାତ୍ର ତେର ରନ୍ କରି ଆଉଟ୍ ହୋଇଥିଲେ ପୂର୍ବ କିଛି ମ୍ୟାଚ୍ରେ ସେ ଅର୍ଦ୍ଧଶତକ ଲଗାଇଥିଲେ ବି ନିଜ ଦଳକୁ ଜିତାଇ ପାରିନଥିଲେ ନମ୍ବର ଟ୍ୱେଣ୍ଟି ଫାଇଭ୍ ଦିନିକିଆ ବିଶ୍ୱକପ୍ ଇତିହାସରେ ପ୍ରଥମ ଏଥର ସବୁ ଦଳରେ ନୂଆ ଅଧିନାୟକ ଦିନିକିଆ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ସମସ୍ତ ଦଳରେ ନୂଆ ଅଧିନାୟକଙ୍କୁ ଦେଖିବାକୁ ମିଳିବ ଚଳିତ ବର୍ଷ ଅକ୍ଟୋବର ପାଞ୍ଚରୁ ନଭେମ୍ବର ଉଣେଇଶ ତାରିଖ ପର୍ଯ୍ୟନ୍ତ ଭାରତରେ ଆୟୋଜିତ ହେବାକୁ ଯାଉଥିବା ବିଶ୍ୱକପ୍ରେ କୌଣସି ଗୋଟିଏ ବି ଦଳରେ ପୂର୍ବ ସଂସ୍କରଣ ଅଧିନାୟକ ନାହାନ୍ତି ଯଦି ଆସନ୍ତା କିଛି ମାସ ମଧ୍ୟରେ ବିଶେଷ କିଛି ପରିବର୍ତ୍ତନ ନ ଘଟେ ତାହେଲେ ଏହା ଦିନିକିଆ ବିଶ୍ୱକପ୍ରେ ପ୍ରଥମ ଘଟଣା ହେବ ପୂର୍ବ ସଂସ୍କରଣର କୌଣସି ଜଣେ ହେଲେ ଅଧିନାୟକ ଏଥର ଦଳଗୁଡ଼ିକରେ ନେତୃତ୍ୱ ନେଉଥିବାର ଦେଖିବାକୁ ମିଳିବନି ନମ୍ବର ଟ୍ୱେଣ୍ଟି ସିକ୍ସ ଆସନ୍ତା ବର୍ଷ ବଡ଼ ଆକାରରେ ହେବ ଡବ୍ଲ୍ୟୁ ପିଏଲ୍ ଆସନ୍ତାବର୍ଷ ହୋମ୍ ଆୱେ ଫର୍ମାଟ୍ ସହ ବଡ଼ ଆକାରରେ ହେବ ଓମେନ୍ସ ପ୍ରିମିୟର ଲିଗ୍ ସମ୍ଭବତଃ ଏହା ଫେବୃୟାରୀରେ ଖେଳାଯିବ ବୋଲି ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ୍ ବୋର୍ଡର ଏକ ସୂତ୍ରରୁ ଜଣାପଡ଼ିଛି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସଂସ୍କରଣ ମୁମ୍ବାଇର ଦୁଇଟି ଭେନ୍ୟୁରେ ମାର୍ଚ୍ଚ ଚାରିରୁ ଛବିଶ ପର୍ଯ୍ୟନ୍ତ ଖେଳାଯାଇଥିଲା ଚଳିତ ମାସ ପ୍ରାରମ୍ଭରେ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମାଲ୍ ସୂଚନା ଦେଇଥିଲେ ଯେ ଡବ୍ଲ୍ୟୁପିଏଲ୍ର ଆସନ୍ତା ତିନି ସିଜନ୍ ପାଞ୍ଚଟି ଦଳକୁ ନେଇ ଖେଳାଯିବ অধিক প্ৰশংসক সৃষ্টি কৰিব উদ্দেশ্যে এয়া হোম আৱে ফৰ্মট্ৰে খেল যাব যেৰ নামেৰে ফ্ৰাঞ্চাইজ নাই যথা ইন্দোৰ ভৰি টিৰ টু চহৰৰ আয়োজন নম্বৰ টুৱেণ্টি চেভেন ইণ্ডো পা বিশ্বক ভেন্যু এছিয়া কপ সম্পৰ্কে আলোচনা জাৰি ଏସିଆ କପ୍ ଦୁଇ ହଜାର ତେଇଶରେ ଭାରତର ଅଂଶଗ୍ରହଣ ସମେତ ବିଶ୍ୱକପ୍ ବେଳେ ଭାରତରେ ପାକିସ୍ତାନ ମ୍ୟାଚ୍କୁ ନେଇ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀକୁ ଅପେକ୍ଷା କରିବ ବିସିସିଆଇ ଖବର ଅନୁସାରେ ସମସ୍ତ ସଦସ୍ୟ ଏହି ପ୍ରସଙ୍ଗରେ ଆଲୋଚନା ଚଳାଇଛନ୍ତି ଏହା ସରିବା ପରେ ସ୍ପଷ୍ଟ ଚିତ୍ର ମିଳିଯିବ ପୂର୍ବରୁ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା ଯେ ପାକିସ୍ତାନ ଯଥାସମ୍ଭବ ସେମାନଙ୍କର ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ চেই ও কোলকাতার খেলে পে কারণ পূর্ব সেমানে এই দুইটি ভেনে লাগি নিজকু সুরক্ষিত মনে করে নট আফগানিস্তান সিরিজ পূর্ণ সিলেকশন কমিটি চেয়ারম্যান ঘোষণা জুনের দি ওভালে ভারত অস্ট্রেলিয়া মধ্যে আইসি সি বিশ্ব টেস্ট চাম্পিয়নশিপ পূর্ণর আফগানিস্তান বিপক্ষে তিন ম্যাচ বিশিষ্ট অন্তর্জাতীয় দিনিকিয়া সিজ খেলা যাব এম ভারতীয় দল ঘোষণা পাই সিলেকশন কমিটি চেয়ারম্যান বছা সরিব বি আশা প্রকাশ করি করেছে ফিট হৈ যাবা পিঠিৰে ইঞ্জুৰি যোগু বৰ্তমান খেলুৰু দূৰেই ৰতৰ প্ৰমুখ ফাষ্ট বোলাৰ যশপ্ৰীত বুমৰা বিশ্বক দ ঠিক হৈ যায় বুলি বি চি চি দৃঢ় নিশ্চিত অ ভাৰত এই পচাশ অভাৰ টুৰ্ণামেণ্ট চলিত বৰ্ষী ভাগ অক্টোবৰ নৱেম্বৰৰে আয়োজন কৰিবোষণা কৰা খবৰ অনুসাৰে চাউদী আৰৱেৰে প্ৰস্তাৱিত টি টুৱেণ্টি লিগ সমে সমগ্ৰ বিশ্বৰে খেল যাওক অন্য় টি টেণ্টি লিগ্ৰে ভাৰতীয় খেৰা অনুমতি নদে লাগি ৰ নিমৰে বিচিনৰ কিন্তু ফ্ৰাঞ্চাইজগুড়িকউথ আফ্ৰিকা কোৰিয়ে ইণ্টৰন্যাসনাল লিগ টি টেণ্টি ভৰি অন্য়োগিতাৰে স্থিতি জা কৰিছে নম্বৰ থাৰ্টি সমলিংগী বিভাগক আইন মান্যতা দেদন শুনা পাঁচ জজপপীঠ গঠিত ସମଲିଙ୍ଗୀ ବିଭାଗକୁ ଆଇନ ମାନ୍ୟତା ପ୍ରଦାନ ଦାବିରେ ଦାଖଲ ଯାଚିକା ଉପରେ ଶୁଣାଣି ପାଇଁ ପାଞ୍ଚ ବିଚାରପତିଙ୍କ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଛନ୍ତି ସୁପ୍ରିମକୋର୍ଟ ଏଥିରେ ଦେଶର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଜଷ୍ଟିସ୍ ହୋମା କୋହଲି ଏବଂ ଜଷ୍ଟିସ୍ ନରସିହ୍ନା ସାମିଲ ଅଛନ୍ତି ଏହି ସାୟିଧାନିକ ଖଣ୍ଡପୀଠ ଆସନ୍ତା ଏପ୍ରିଲ୍ ଅଠରରେ ଶୁଣାଣି କରିବେ ସିଜେ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ପୀଠ ଏହା ପୂର୍ବରୁ କହିଥିଲେ ଯେ ଏହି ପ୍ରସଙ୍ଗ ଗୋଟିଏ ପଟେ ସାୟିଧାନିକ ଅଧିକାର ଓ ଅନ୍ୟପଟେ ସ୍ୱତନ୍ତ୍ର ବିବାହ ଅଧିନିୟମ ସହ ସ୍ୱତନ୍ତ୍ର ବ୍ୟବସ୍ଥାପିକା ନିୟମ ସହ ଜଣାଇଛନ୍ତି